नमस्कार अर्बन एडुकेयर चैनल को आपण को स्वागत करा जाउछि। आज आम दशम श्रेणी जीव विज्ञान विषय आलोचना करिबा। तो दशम श्रेणी जीव विज्ञान तृतीय अध्याय जोड़ा रही परिवहन और संचालन से विषय आलोचना करिबा। तो भिडियो कम्प्लीट देखु आपण मैंने बुझीपारे। तृतीय अध्याय परिवहन और संचालन जहाँ को इंग्लीश रे कहा जाए ट्रांसपोर्टेशन एंड सर्कुलेशन, यार सब सर्ट क्वेश्चन गुड़िक हो जाइए। तुम्हें जब देखिन ताले मु लिंक देदेवी डिस्क्रिप्शन में जाकि देखिपर। आज आम विषय उपर आलोचना करवा। जदि चैनल को प्रथम थर पर आस चैनल को सब्सक्राइब करन ताले सब्सक्राइब करनियो आ पाखरे जो बेल आइकन टी अच्छे प्रेस कर जहाँफल नुआ नुआ जो रेगुलर भिडियो आसू तुम्हें देखिपर और पाठटी को घरे बस भलसे बुझीपार। चलो आरंभ करवा परिवहन और संचालन विषय। तो चलो देखा तृतीय अध्याय ना जीवन धारण पाई खाद्य व्यतीत प्रत्येक जीव अम्लजान आवश्यक करें। तो आमे समस्ते बचाप कौन दरकार आमको अम्लजान दरकार, खाद्य तो मुख्य दरकार, तासह कौन दरकार आमको अम्लजान, खाद्य व्यतीत आमको कौन दरकार ना अम्लजान आवश्यक होता है। बहुकोशी प्राणी शरीर में विभिन्न अंग साहाय्य खाद्य जल अम्लजान आहरण करती। तो आमे मैंने समस्ते हेले कौन बहुकोशी प्राणी। तो यही सब बहुकोशी प्राणी काम कौन ना एम शरीर जो विभिन्न अंग अच्छी से ही साहय खाद्य जल अम्लजान आहरण करते। तो आमर प्रत्येक काम पर अलग अलग अंग सब रही अच्छे, खाद्यपाई अलग, जलपाई अलग, अम्लजान आहरण करने अलग अलग सब अंग रही अच्छे। तेणु आमको बहुकोशी प्राणी कहुए बा मल्टी सेलुलर एनिमल्स बोली कहुए। उद्भिद माने मध्य परिवेशरु जल विभिन्न पोषक अम्लजान अंगारकाम्ल आदि ग्रहण करिथांती। तो आम भली उद्भिद माने कौन करिथांती ना परिवेशरु जल विभिन्न पोषक अम्लजान और अंगारकाम्ल आदि ग्रहण करिथांती। संग्रहित पदार्थ मान परिवहन और संचालन संस्था द्वारा शरीर गोटे स्थान अन्य स्थान को पहुँची थाए। जेपरिक पिला माने आमे गाड़ी व्यवहार करुचे, साइकल व्यवहार करुचे, जहाद्वारा कौन होचे ना आमे गोटे स्थान रु आ गोटे स्थान को खूब सहजरे जीवा आसीबा करि पारि थाउ। सेही भली आम शरीर जो संग्रहित करिथाय बा जो संग्रह करिथाय जो पदार्थ गुड़िक सेही पदार्थ गुड़िक शरीर गोटे जगार आ गोटे जगह को स्थानांतर करिबा पई गोटे संस्था अच्छी। से संस्था तिर नाम होची कोन परिवहन और संचालन संस्था। तो यही संस्थार काम कौन शरीर पदार्थ मानू गोटे स्थान रु अन्य स्थान को पहुँचाइवा। यह फल शरीर प्रति कोष आवश्यक मुताबक खाद्य जल और अम्लजान पाई विभिन्न जीवन प्रक्रिया संपादन करिवारे सक्षम होता है। तो कौन कहला ना आम शरीर जो प्रति कोष तो गोटे घर तैयारी किसी ईटा मानक नहीं ईटा को ईटा जॉइंट हेले गोटे घर होता है। से ही भली शरीर गोटे गोटे छोट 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 कोष को लेकिन आम शरीर अंग प्रत्यंग तैयारी होती। तो यही सब प्रत्येक कोष को खाद्य दरकार, जल दरकार, आउ अम्लजान दरकार होता है। तो यही सब द्वारा ही जीवन प्रक्रिया संपादन करा जाई थाए। बस माने जीवन प्रक्रिया आम 24 आवर वर्षक 365 दिन जाक चली। तो से आमको दरकार खाद्य जल एवं अम्लजान। तो यही शरीर प्रति कोष को आवश्यक मुताबक खाद्य जल और अम्लजान किए पहुँचाई थाए से गोटे संस्था अच्छी जार नाँ हूँ परिवहन और संचालन संस्था। पे बुझिपार जब बुझिपार आम चैनल को सब्सक्राइब कर आ भिडियोटी को लाइक कर। पे एवं देखा उद्भिदर पर ट्रांसपोर्टेसन इन प्लांट्स किपर उद्भिदर विभिन्न प्रकार खनिज लवण जल खाद्यर परिवहन होता है ए विषय एवं आलोचना करवा। आम प्रथम अध्याय रे आलोचना करिअछुजे उद्भिदर सबु अंश विशेषतः सबुज पत्र रे आलोक श्लेषण प्रक्रिया संपादित होता है। तो आम मैंने पूर्वर पढ़ी कौन ना सबुज पत्र रे आलोक श्लेषण होता है। तेणु कौन हुए ना यह फल सबुज उद्भिद सौर रश्मिर आलोक शक्ति को रासायनिक शक्ति रे परिवर्तन कर श्वेतसार खाद्य प्रस्तुत करिथाए। ताहले ए द्वारा कौन होची ना गच्छर पत्र सबू सबुज रंगर, सबुज रंग जेहेतु से माने कौन करिथांती ना सौर रश्मिर को आलोक शक्ति को ग्रहण करती एवं से ही आलोक शक्ति को रासायनिक शक्ति रे परिणत करिथांती जहाद्वारा से मानकर श्वेतसार खाद्य प्रस्तुत होइथाए। तो सबुज पत्र रे थाए कौन ना क्लोरोफिल जो सबुज कणा आम जोटा कौचे जहाद्वारा कौन हुए आलोक शक्ति
ଏହା ରାସାୟନିକ ଶକ୍ତିକୁ ପରିଣତ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ଉଦ୍ଭିଦଟି କ'ଣ କରେ ନା, ତା'ର ପରିବେଶରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ। ଯେପରି ଆମେ ଅମ୍ଳଜାନ ଗ୍ରହଣ କରୁଛେ, ସେହିପରି ଉଦ୍ଭିଦ କ'ଣ କରେ, ପରିବେଶରୁ ଅଙ୍ଗାରକାମ୍ଳ ଗ୍ରହଣ କରେ। ଆଲୋକଶ୍ଳେଷଣ ପାଇଁ ଆବଶ୍ୟକ ଅନ୍ୟ ଏକ ସରଳ ଉପାଦାନ ଜଳକୁ ଉଦ୍ଭିଦଟି ମୂର୍ତ୍ତିକାରୁ ଚେର ସାହାଯ୍ୟରେ ଗ୍ରହଣ କରିଥାଏ। ପିଲାମାନେ ତୁମେମାନେ ଆଲୋକଶ୍ଳେଷଣ ପଢ଼ିଛ, ସେ ଆଲୋକଶ୍ଳେଷଣରେ କ'ଣ ହୁଏ ନା, ପରିବେଶରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ, ସେ ହେଉଛି ଉଦ୍ଭିଦ। ଏହାପରେ ଆଲୋକଶ୍ଳେଷଣ ପାଇଁ ଆଉ ଗୋଟିଏ ଜିନିଷ ଦରକାର, ଯାହାର ନାମ ହେଉଛି, ବା ଯେଉଁ ଉପାଦାନ ନାମ ହେଉଛି ଜଳ। ତ ସେହି ଜଳଟି କ'ଣ କରେ ନା, ଉଦ୍ଭିଦ ମୂର୍ତ୍ତିକାରୁ ଚେର ସାହାଯ୍ୟରେ ଗ୍ରହଣ କରିଥାଏ। ତାହେଲେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ମିଳିଗଲା ଏବଂ ମୂର୍ତ୍ତିକାରୁ ଆମକୁ ବା ଉଦ୍ଭିଦଟିକୁ ଜଳ ମିଳିଗଲା। ପିଲାମାନେ ବୁଝିପାରିଲ? ଏହା ଛଡ଼ା କ'ଣ ହୁଏ ନା, ତା ଛଡ଼ା ଉଦ୍ଭିଦ ତାହାର ବିଭିନ୍ନ ଚୟାପଚୟ କାର୍ଯ୍ୟ ନିମନ୍ତେ ମାଟିରୁ ବହୁବିଧ ଆବଶ୍ୟକୀୟ ଉପାଦାନ ଜଳ ସହିତ ଦ୍ରବଣ ହିସାବରେ ଶୋଷଣ କରିଥାଏ। ତ କେବଳ ଜଳ ଏବଂ ଅଙ୍ଗାରକାମ୍ଳ ହୋଇଗଲେ ହେବନି, ଏହା ଛଡ଼ା ଉଦ୍ଭିଦ କ'ଣ କରେ ନା, ବିଭିନ୍ନ ଚୟାପଚୟ କାର୍ଯ୍ୟ ନିମନ୍ତେ ମାଟିରୁ ବହୁ ଆବଶ୍ୟକୀୟ ଉପାଦାନକୁ କ'ଣ କରେ, ଜଳ ସହିତ ଦ୍ରବଣ ହିସାବରେ ଶୋଷଣ କରିଥାଏ। ବା ମୃତ୍ତିକାରେ ଯେଉଁ ଜଳ ଅଛି, ସେହି ଜଳ କ'ଣ କରେ, ମିଶି ସେ ଜଳ ସହିତ କିଛି ଖଣିଜ ଲବଣ ମିଶିକି ଥାନ୍ତି। ସେହି ଖଣିଜ ଲବଣ ଗୁଡ଼ିକ ଦରକାର ହୋଇଥାଏ, କାହାର ନା, ଆମର ଉଦ୍ଭିଦର। ଏଥିପାଇଁ କ'ଣ କହୁଛି ନା, ଉଦାହରଣ ସ୍ୱରୂପ ବିଭିନ୍ନ ପ୍ରକାର କ'ଣ, ସ୍ଥୂଳ ଆଉ ସୂକ୍ଷ୍ମ ପୋଷକ କ'ଣ କ'ଣ ତାକୁ ଦରକାର ହୋଇଥାଏ, କିଛି ସ୍ଥୂଳ ପୋଷକ ଆଉ କିଛି ସୂକ୍ଷ୍ମ ପୋଷକ ଦରକାର ହୋଇଥାଏ। ଯେମିତି ତାକୁ ଇଂଲିଶରେ କହିବାକୁ ଗଲେ କୁହାଯାଏ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଆଉ ଗୋଟେ ହେଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ତ ସ୍ଥୂଳ ପୋଷକର ନାଁ ହେଉଛି ମାକ୍ରୋ ଏବଂ ସୂକ୍ଷ୍ମ ପୋଷକର ନାଁ ହେଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ମାନେ ଚିତ୍ରରେ ଦେଖିପାରିବ କେଉଁ କେଉଁ ଗୁଡ଼ିକ ମାଇକ୍ରୋ ଏବଂ କେଉଁ କେଉଁ ଗୁଡ଼ିକ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍। ପିଲାମାନେ ବୁଝିପାରିଲ? ତାପରେ ଆମେ ଦେଖିବା ଆଗକୁ। ଆଚ୍ଛା, ଏବେ ଦେଖିବା ଉଦ୍ଭିଦରେ ଜଳ କିପରି ପରିବହନ ହୋଇଥାଏ, ବା ଟ୍ରାନ୍ସପୋର୍ଟ ଅଫ୍ ୱାଟର୍ ଇନ୍ ପ୍ଲାଣ୍ଟସ୍। ଜଳ ଓ ଦ୍ରବୀଭୂତ ଧାତବ ଲବଣ ଉଦ୍ଭିଦଟିଏ ମାଟି ସହ ସଂଯୋଗ କରୁଥିବା ଅଙ୍ଗ, ଯାହାର ନାମ ହେଉଛି ଚେର। କ'ଣ ନା, ଜଳ ଓ ଦ୍ରବୀଭୂତ ଧାତବ ଲବଣ ଉଦ୍ଭିଦଟିଏ କେଉଁଠୁ ଆଣିଥାଏ ନା, ଯେଉଁ ଚେର ସାହାଯ୍ୟରେ ଶୋଷଣ କରିଥାଏ। ସେଠି କେଉଁଠୁ ଶୋଷଣ କରିବ ନା, ମାଟିରୁ ଶୋଷଣ କରିଥାଏ। ଜଳ ଓ ଦ୍ରବୀଭୂତ ଧାତବ ଲବଣକୁ ଉଦ୍ଭିଦଟିଏ ମାଟି ସହିତ ସଂଯୋଗ କରୁଥିବା ଅଙ୍ଗ, ଯାହାର ନାମ ହେଉଛି ଚେର, ସେ ତାହାରି ସାହାଯ୍ୟରେ ଶୋଷଣ କରିଥାଏ। ଏବଂ ଏସବୁ ନିୟୋଜିତ ହେଉଥିବା ଅଂଶ ଯଥା କ'ଣ ନା, କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ପ୍ରେରଣ କରିଥାଏ। ତା ମାନେ କ'ଣ, ଯେପରି ତୁମର ଘରେ ପିଲାମାନେ ସବୁ ଥିବ, ଟ୍ୟୁବ୍ୱେଲ୍ ଥିବ, କାହାର ବୋରିଂ ଲାଗିଥିବ, ଯାହାଫଳରେ ଆମେ ମଟର ସୁଇଚ୍ ଅନ୍ କଲେ ମାଟି ତଳୁ ପାଣି ଉଠିଲା, ଏବଂ ଏହି ମାଟି ପାଣି ତଳୁ ଉଠିଲା ପରେ କ'ଣ ହୁଏ, ଯାଇ ଟାଙ୍କିରେ ଲୋଡ଼୍ ହୁଏ, ଏବଂ ଟାଙ୍କିରୁ କ'ଣ ହୁଏ ନା, ଡିଫରେଣ୍ଟ ଜାଗାକୁ ଯାଇଥାଏ, ଯେପରିକି ରୋଷେଇ ଘରକୁ ଯାଏ, ବେସିନ୍କୁ ଯାଇଥାଏ, ଗାଧୁଆ ଘରକୁ ଯାଇଥାଏ, ବା ଟଏଲେଟ୍କୁ ଯାଇଥାଏ, ବାଥରୁମ୍କୁ ଯାଇଥାଏ। ତ ଏମିତି ଡିଫରେଣ୍ଟ ଜାଗାକୁ ସେହି ପାଣି ପହଞ୍ଚିଥାଏ। ସେହିପରି ଗଛଟିଏ କ'ଣ କରେ ନା, ଚେର ସାହାଯ୍ୟରେ ମାଟିରୁ ଶୋଷଣ କରେ ଜଳ ଆଉ ସେଥିରେ ଦ୍ରବୀଭୂତ ଥିବା ଧାତବ ଲବଣକୁ। ଏହାପରେ କ'ଣ କରେ ନା, ସେହି ପ୍ରାଣୀକୁ ସେ କ'ଣ କରିଥାଏ, ଗଛର ବିଭିନ୍ନ ଅଂଶ ଯେପରିକି କାଣ୍ଡ, ପତ୍ର, ଫୁଲ, ଫଳ ଆଦିକୁ ପ୍ରେରଣ କରିଥାଏ। ଚେରର ଶେଷାଂଶ ଆଡ଼କୁ ଥିବା ମୂଳଲୋମ ସାହାଯ୍ୟରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ତାହେଲେ ଚେରର ଲାଷ୍ଟରେ କ'ଣ ଥାଏ ନା, ମୂଳଲୋମ ଥାଏ, ଯାହାର ନାମ ହେଉଛି ରୁଟ୍ ହେୟାର। ପିଲାମାନେ ଦେଖିପାରିବ ଚିତ୍ରରେ ରୁଟ୍ ହେୟାର କେଉଁଠି ଅଛି, ଚେରର ଶେଷାଂଶ ଆଡ଼କୁ ଥିବା ମୂଳଲୋମ। ତାହେଲେ ଚେରର ଶେଷରେ କ'ଣ ଥାଏ, ମୂଳଲୋମ ଥାଏ, ବା ତାକୁ ଇଂଲିଶରେ କହିବାକୁ ଗଲେ ରୁଟ୍ ହେୟାର ବୋଲି କୁହାଯାଏ। କ'ଣ କୁହାଯାଏ, ରୁଟ୍ ହେୟାର ବୋଲି କୁହାଯାଇଥାଏ। ବା ଚେରର ଶେଷାଂଶ ଆଡ଼କୁ ଥିବା ମୂଳଲୋମ ସାହାଯ୍ୟରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଏକକୋଷୀ ମୂଳଲୋମର କୁଶଜୀବକ ଓ ମୂର୍ତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ। କ'ଣ କହିଲା ଏଇଠି ନା, ଏକକୋଷୀ ମୂଳଲୋମର କୋଷଜୀବକ ଆଉ ମୂର୍ତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତା ମଧ୍ୟରେ କ'ଣ ଥିବ, କିଛି ତାରତମ୍ୟ ଦେଖାଯାଏ। ଏହି ତାରତମ୍ୟରେ ସମତା ଆଣିବା ପାଇଁ ମୂଳଲୋମର କୋଷ ଭିତରକୁ ମୂର୍ତ୍ତିକାସ୍ଥ ଦ୍ରବଣ ପ୍ରବେଶ କରିଥାଏ। ତାହେଲେ ଚେରର ଯେଉଁ ମୂଳଲୋମ ରହିଅଛି, ସେହି ମୂଳଲୋମର କୋଷ ଭିତରକୁ କ'ଣ କରେ ନା, ମୂର୍ତ୍ତିକାସ୍ଥ ଦ୍ରବଣ, ମାଟିରେ ଯେଉଁ ଦ୍ରବଣ ମିଶିକି ଅଛି, ଆମେ ଯେଉଁ ହେଲେ କହିଲେ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବା ଖଣିଜ ଲବଣ, ଏସବୁ କ'ଣ କରିଥାଏ, ଯେହେତୁ ତାରତମ୍ୟରେ ଆମେ କହିଲେ ଏବେ ମାନେ ସମତା ନଥାଏ, ତ ଏହି ସମତା ଆଣିବାକୁ ହେଲେ କ'ଣ କରେ, ମୂଳଲୋମର କୋଷ ଭିତରକୁ ମୂର୍ତ୍ତିକାସ୍ଥ ଦ୍ରବଣ ପ୍ରବେଶ କରେ। ଏହି କାର୍ଯ୍ୟଟି କ'ଣ କୁହାଯାଏ ନା, ପାରଶ୍ରୁତୀୟ
ବୋଲି କୁହାଯାଇଥାଏ ବା ଇଂଲିଶରେ କହିଲେ ଅସ୍ମୋସିସ୍ କିମ୍ବା ବିପାଚନ ଶକ୍ତି ଯେଉଁଟା କହୁଛେ ମେଟାବଲିକ୍ ଏନର୍ଜି ବିନିମୟରେ ହୋଇଥାଏ। ତ କ'ଣ କହିଲା ପିଲାମାନେ ନା ଏହି କାର୍ଯ୍ୟଟି ପାରଶ୍ରୁତି କ'ଣ କହିଲା ଏହି କାର୍ଯ୍ୟଟି ପାରଶ୍ରୁତି ବା ଅସ୍ମୋସିସ୍ କିମ୍ବା ବିପାଚନ ବା ଯେଉଁ ମେଟାଲିକ୍ ଏନର୍ଜି ବିନିମୟରେ ହୋଇଥାଏ। ପାରଶ୍ରୁତି ପଦ୍ଧତିରେ ମୂଳ ଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରିଥାଏ। ତାହେଲେ ଏ ଯେଉଁ ମୂଳ ଲୋମରେ ଥାଏ ଅଧିକ ସାନ୍ଦ୍ରତା ବିଶିଷ୍ଟ କ'ଣ କୋଷଜୀବକ, ତ ସେହି କୋଷଜୀବକ ଭିତରକୁ ଯେଉଁ ମୃତ୍ତିକାରେ ଯେଉଁ ଦ୍ରବଣଟି ଦ୍ରବୀଭୂତ ହୋଇକି ଅଛି ସେଇଟି ପ୍ରବେଶ କରିଥାଏ। ମାତ୍ର ସମୟ ସମୟରେ ବିପରୀତ ପରିସ୍ଥିତିରେ ମୂଳ ଲୋମ କୋଷଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ହେଲେ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ମୂଳ ଲୋମକୁ ପଶିଥାଏ। କ'ଣ କହୁଛି ଏଇଠି ପିଲାମାନେ ଦେଖ ଯେ ମାତ୍ର ସମୟ ସମୟରେ କ'ଣ ହୁଏ ନା ବିପରୀତ ପରିସ୍ଥିତିରେ ମୂଳ ଲୋମ କୋଷଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ହେଲେ ମଧ୍ୟ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ମୂଳ ଲୋମକୁ ପ୍ରବେଶ କରିଥାଏ। ଯଦି କେବେ କୋଷଜୀବକ ବା ମୂଳ ଲୋମର ଯେଉଁ କୋଷଜୀବକଟା ସେଇଟା କମ୍ ସାନ୍ଦ୍ରତା ବିଶିଷ୍ଟ ହେଲା ତାହେଲେ ମୃତ୍ତିକାରେ ଯେଉଁ ଦ୍ରବଣ ଅଛି ସେଇଟା ଯଦି ଅଧିକ ସାନ୍ଦ୍ରତା ବିଶିଷ୍ଟ ହେଲା ତାହେଲେ ଏଇଟା ବି ବେଳେବେଳେ କ'ଣ ହୁଏ ମୂଳ ଲୋମ ଭିତରକୁ ପ୍ରବେଶ କରିଥାଏ। ଏଥିପାଇଁ ବିପଚନ ଶକ୍ତି ବ୍ୟବହୃତ ହୋଇଥାଏ। ଏଥିରେ ମୂଳର ଅଂଶ ସକ୍ରିୟ ଭାବେ ସମ୍ପୃକ୍ତ ହେଉଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ ବୋଲି କୁହାଯାଇଥାଏ। ଏହାକୁ ଜଳର କ'ଣ କୁହାଯାଏ ସକ୍ରିୟ ଶୋଷଣ କୁହାଯାଇଥାଏ। ଏ ଯେଉଁ ବିପଚନ ଶକ୍ତି ଦ୍ୱାରା କ'ଣ ହୁଏ ନା ମୂଳ ଅଂଶ ସକ୍ରିୟ ଭାବେ ସମ୍ପୃକ୍ତ ହେଉଥିବାରୁ ଜଳର ସକ୍ରିୟ ଶୋଷଣ ବା ପ୍ରେଜେଣ୍ଟ ଥାଏ ଏଇଠି ଜଳର ସକ୍ରିୟ ଶୋଷଣ କୁହାଯାଇଥାଏ। ଆଉ କ'ଣ କୁହାଯାଏ ଜଳର ସକ୍ରିୟ ଶୋଷଣ ବୋଲି କୁହାଯାଇଥାଏ। ଏହାପରେ ଆସିଲା ମୂଳ ଲୋମ କୋଷର ଏହିସବୁ ଆଚ୍ଛା ତାପରେ କ'ଣ କହୁଛି ନା ମୂଳ ଲୋମ କୋଷରେ ଏହିସବୁ ଜଳୀୟ ଦ୍ରବଣର ପ୍ରବେଶ ପରେ ତାହା ବିସରଣ ପ୍ରକ୍ରିୟାରେ ମୂଳର ଜାଇଲେମକୁ ଚାଲିଯାଏ। କୁଆଡ଼େ ଚାଲିଯାଏ ଜାଇଲେମକୁ ଯାଇଥାଏ। ଜାଇଲେମ ହେଉଛି ଉଦ୍ଭିଦର ଗୋଟିଏ ଟିସୁ ଯାହାଦ୍ୱାରା କ'ଣ ହୁଏ ଜଳ ଏବଂ ଜଳୀୟ ଦ୍ରବଣ ଯେଉଁ ଖଣିଜ ଲବଣ ଆମେ କହୁଛେ ତାହା ଉଦ୍ଭିଦ ମଧ୍ୟରେ ବିଭିନ୍ନ ଅଂଶକୁ ଯାଇଥାଏ। ତ ଏହାର କାମ କିଏ କରେ ସେ ହେଉଛି ତା'ର ନାଁ ହେଉଛି ଜାଇଲେମ। ତାହେଲେ ମୂଳ ଲୋମ କୋଷରେ ଏହିସବୁ ଜଳୀୟ ଦ୍ରବଣର ପ୍ରବେଶ ପରେ ସେଇଟା କ'ଣ ହେବ ବିସରଣ ପ୍ରକ୍ରିୟାରେ ପରୀକ୍ଷାରେ ପଡ଼ିଥିବ ମୂଳ ଲୋମ କୋଷରେ ଏହିସବୁ ଜଳୀୟ ଦ୍ରବଣ ପ୍ରବେଶ ପରେ ଏହା କେଉଁ ପ୍ରକ୍ରିୟାରେ ଜାଇଲେମକୁ ଚାଲିଥାଏ ଏହା ହେଉଛି ବିସରଣ ପ୍ରକ୍ରିୟାରେ ଚାଲିଯାଏ। ଜାଇଲେମ ଟିସୁର ବାହିକା ବା ଭେସେଲ ଯେଉଁଟାକୁ ଆମେ କହୁଛେ ଟ୍ରାକିଡ୍ ଇତ୍ୟାଦି ମୂଳଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସଂଯୋଜିତ ହୋଇ ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରିଥାନ୍ତି। ତାହେଲେ ଜାଇଲେମ ଟିସୁର ବାହିକା ଆଉ ଟ୍ରାକିଡ୍ ଇତ୍ୟାଦି କ'ଣ କରିଥାନ୍ତି ନା ମୂଳଠାରୁ ଆରମ୍ଭ କରି ଗୋଟିଏ ଗଛର ମୂଳରୁ ନେଇକି ଡାଳ ପର୍ଯ୍ୟନ୍ତ ବା ଅଗ୍ରଭାଗ ପର୍ଯ୍ୟନ୍ତ ସଂଯୋଜିତ ହୋଇ ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରିଥାନ୍ତି ଯାହାଦ୍ୱାରା ଜଳଟି ମାଟିରୁ ଗଛ ଭିତରକୁ ଆସିଲା ଏବଂ ସେହି ଗଛ ଭିତରେ ବିଭିନ୍ନ ଜାଗାକୁ ଯାଇଥାଏ। ତେଣୁ ଥରେ ମୂଳର ଜାଇଲେମ ଟିସୁରେ ଜଳର ଦ୍ରବଣ ପ୍ରବେଶ କଲେ ତାହା ଜଳର ଏକ ଅବିଚ୍ଛିନ୍ନ ସଂସ୍ଥା ମାଧ୍ୟମରେ ଉଦ୍ଭିଦର ଯେକୌଣସି ଅଂଶକୁ ଯାଇପାରିବ। ତା'ମାନେ ଏଠି କ'ଣ କହୁଛି ନା ୱାନ୍ସ ଯଦି ଜଳ ପ୍ରବେଶ କରିଗଲା ଗଛ ଭିତରକୁ ବା ଉଦ୍ଭିଦ ଭିତରକୁ ଏହାପରେ ସେ ଆଉ ରହିବନି ଅବିଚ୍ଛିନ୍ନ ଭାବରେ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। ତାପରେ ଚାଲ ଦେଖିବା କ'ଣ କହୁଛି ନା ଉଦ୍ଭିଦଟି ଯଦି କ୍ଷୁଦ୍ର ହୋଇଥିଲେ ମୁଁ ଆର ସର୍ଟ କୋଶ୍ଚିନ୍ ସବୁ କରିଛି ପିଲାମାନେ ତାପରେ ସବୁ ଯାଇ ଦେଖିବ ଉଦ୍ଭିଦଟି କ୍ଷୁଦ୍ର ହୋଇଥିଲେ ଶୋଷଣ ଦ୍ୱାରା ଅତି ସହଜରେ ଜଳ ଉଦ୍ଭିଦ ବିଭିନ୍ନ ଅଙ୍ଗରେ ପହଞ୍ଚି ପାରିଥାଏ। ଯଦି ଉଦ୍ଭିଦଟି ଛୋଟ ତାହେଲେ କ'ଣ ହେବ ନା ଶୋଷଣ ଦ୍ୱାରା ଅତି ସହଜରେ ଜଳ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ପହଞ୍ଚି ପାରିଥାଏ। ତେବେ ଯଦି ବୃକ୍ଷଗୁଡ଼ିକ ବଡ଼ ବଡ଼ ଅଛନ୍ତି ତାହେଲେ ମୂଳରେ ଯେଉଁ ସୃଷ୍ଟି ହେଉଛି ଚାପ ଏହି ଚାପ ଦ୍ୱାରା ସବୁ ଅଂଶକୁ ଜଳ ପରିବହନ କରିବା ଯଥେଷ୍ଟ ହୋଇନଥାଏ। ତେଣୁ ଗଛଟିକୁ ଗୋଟିଏ ପ୍ରକ୍ରିୟା କରିବାକୁ ପଡ଼ିବ ବା ଗୋଟିଏ ଚାପ ପକାଇବାକୁ ପଡ଼ିବ ଯାହାର ନାଁ ହେଉଛି ଉଚ୍ଛେଦନ ଚାପ ବା ଇଂଲିଶରେ କହିଲେ ଟ୍ରାନ୍ସପିରେସନ୍ ପୁଲ୍। ତ ଏହି ଚାପ ଦ୍ୱାରା କ'ଣ ହୁଏ ନା ନିଷ୍କ୍ରିୟ ଶୋଷଣ ଉପଲମ୍ବନ କରିବାକୁ ପଡ଼ିଥାଏ। କ'ଣ ହେଇଥାଏ ଏଇଠି ସେପଟେ କେବଳ ଶୋଷଣ ହେଉଥିଲା ଏପଟେ ହେଉଛି ନିଷ୍କ୍ରିୟ ଶୋଷଣ। ନିଷ୍କ୍ରିୟ ଶୋଷଣ ତାହେଲେ କେଉଁଠି ଦେଖାଯିବ ଯଦି ବଡ଼ ବଡ଼ ବୃକ୍ଷ ଅଛନ୍ତି ତାହେଲେ ସେଇଠି ନିଷ୍କ୍ରିୟ ଶୋଷଣ ଉପାୟ ଅବଲମ୍ବନ କରିବାକୁ ପଡ଼ିଥାଏ।
ଏଠାରେ ଉଦ୍ଭିଦର ଜଳ ପରିବହନ ପାଇଁ ଉଦ୍ଭିଦର ଅଗ୍ରଭାଗ ବିଶେଷତଃ ପତ୍ରରେ ଉଚ୍ଛେଦନ ଯୋଗୁଁ ଚାପ ସୃଷ୍ଟି ହୋଇଥାଏ। ତାହେଲେ କେଉଁଠି ଚାପ ସୃଷ୍ଟି ହେବ? ଉଦ୍ଭିଦର ଅଗ୍ରଭାଗରେ ଯେଉଁ ପତ୍ର ଥିବେ ସେଇଠି ଗୋଟେ ଉଚ୍ଛେଦନ ଚାପ ସୃଷ୍ଟି ହୋଇଥାଏ। ପିଲାମାନେ ବୁଝିପାରିଲ? ଚାଲ ଦେଖିବା ଆଗକୁ କ'ଣ ରହିଛି। ଉଚ୍ଛେଦନ ମାଧ୍ୟମରେ ପରିବହନ ବା ଟ୍ରାନ୍ସପିରେସନ୍ ମିଡିଏଟେଡ୍ ଟ୍ରାନ୍ସପୋର୍ଟେଡ୍ କ'ଣ? ଗୋଟିଏ ଉଦ୍ଭିଦକୁ ଉପଯୁକ୍ତ ପରିମାଣର ଜଳ ପ୍ରାପ୍ତ ହେଉଥିଲେ ତାହା ପତ୍ରରେ ଥିବା ସ୍ତୋମ ମଧ୍ୟ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ମୁକ୍ତ ହୋଇଥାଏ। ତ ଆମେ ଛୋଟବେଳୁ ଜାଣିଛେ ଯଦି ଗଛ ରହିବ ତାହେଲେ ବର୍ଷା ଠିକ୍ ହେବ, ଯଦି ବର୍ଷା ଠିକ୍ ହେବ ତାହେଲେ ଟେମ୍ପରେଚର୍ ଆମ ଆଟମସ୍ଫିୟର୍ରେ ଠିକ୍ ରହିବ। ତେଣୁ ଗୋଟିଏ ଉଦ୍ଭିଦ କ'ଣ କରେ, ଯଦି ଉପଯୁକ୍ତ ପରିମାଣରେ ତାକୁ ଜଳ ମିଳୁଛି ତାହେଲେ ଏହା ସବୁଯାକ ଜଳ ବ୍ୟବହାର କରିନଥାଏ। ମାତ୍ର ଯେତିକି ଜଳ ଉଦ୍ଭିଦ ନିଏ ମାଟି ତଳୁ ତାହାର ମାତ୍ର 2-3% ବ୍ୟବହାର କରେ, ଆଉ ବାକି ସବୁ ଏହି ଉଚ୍ଛେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଛାଡ଼ିଦିଏ ଏବଂ ସେହା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ ଏବଂ ସେଇଠି ମେଘ ସୃଷ୍ଟି କରିଥାଏ, ଯାହାଫଳରେ ବର୍ଷା ଆମର ହୁଏ। ତେଣୁ ଗୋଟିଏ ଉଦ୍ଭିଦକୁ ଯଦି ଉପଯୁକ୍ତ ପରିମାଣରେ ଜଳପ୍ରାପ୍ତି ହେଉଛି ତାହେଲେ କ'ଣ ହୁଏ ନା, ତାହାର ପତ୍ରରେ ଥିବା ସ୍ତୋମ, ତାହାର ପତ୍ରରେ କ'ଣ ଥାଏ, ସବୁ ସ୍ତୋମ ଥାଏ, ସେ ସ୍ତୋମ ମଧ୍ୟ ଦେଇ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲିଯାଏ। ତ ଯେତିକି ସିଏ ଜଳ ଆଣିଥିବ ସେହି ଜଳ କ'ଣ ହେବ, ସ୍ତୋମ ମଧ୍ୟ ଦେଇ, ତ ସେହି ଜଳରାଶି କ'ଣ ହୁଏ ନା, ସ୍ତୋମ ମଧ୍ୟ ଦେଇ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲିଯାଏ। ସ୍ତୋମରେ ଜଳକ୍ଷୟ ଜନିତ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ପତ୍ରର ବାହିକାକୁ ବାହିକାରୁ ସ୍ତୋମକୁ ଜଳ ଆସିଥାଏ। କ'ଣ ହୁଏ ନା, ସ୍ତୋମରେ ଦେଖିଲା ଜଳକ୍ଷୟ ହେଉଛି, ତ ଏହି ଜଳକ୍ଷୟ ବା ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ପତ୍ରର ବାହିକାରୁ ସ୍ତୋମକୁ କ'ଣ କରେ, ଜଳ ଆସିଥାଏ। ଏହିପରି ଭାବରେ ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଥିରେ ସଂଶୋଷଣ ଚାପ ପଡ଼ିଥାଏ। କ'ଣ କହିଲା ନା, ପତ୍ରର କୋଷରୁ ଯଦି ଜଳକ୍ଷୟ ହେଉଛି ଏଇଟା କେଉଁଥିପାଇଁ ହେଉଛି, ଏଇଟା ଟ୍ରାନ୍ସପିରେସନ୍ ବା ଉତ୍ସେଜନ ପ୍ରକ୍ରିୟା ପାଇଁ ହେଉଛି। ପତ୍ରର କୋଷରୁ ଯଦି ଜଳକ୍ଷୟ ହେଉଛି ତାହେଲେ ସେଥିରେ କ'ଣ ହୁଏ ନା, ସଂଶୋଷଣ ଚାପ ସୃଷ୍ଟି ହୋଇଥାଏ। ଏହି ସଂଶୋଷଣ ଚାପ ଦ୍ୱାରା ଏହି ସଂଶୋଷଣ ଚାପ ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ, ତଦ୍ୱାରା ଉଦ୍ଭିଦଟିର ମୂଳରୁ ତାହାର ଉପର ଅଂଶକୁ ଜଳ ପରିବାହିତ ହୋଇଥାଏ। ଏହା ହେଉଛି ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ବା ପାସିଭ୍ ଆବଜର୍ପସନ୍ ବୋଲି କୁହାଯାଇଥାଏ। ତାହେଲେ କ'ଣ ହେଉଛି ନା, ଉଦ୍ଭିଦଟିର ମୂଳରୁ ତାହାର ଉପର ଅଂଶକୁ ଜଳ ପରିବାହିତ ହୋଇଥାଏ। ଏହା ହେଉଛି ଉଦ୍ଭିଦରେ କ'ଣ, ଜଳର ନିଷ୍କ୍ରିୟ ଶୋଷଣ ବୋଲି କୁହାଯାଇଥାଏ। ପିଲାମାନେ ବୁଝିପାରିଲ? ଦେଖିବା କ'ଣ ନା, ଉଚ୍ଛେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣର ଶୋଷଣ ହୋଇଥାଏ। କ'ଣ କହିଲା ନା, ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦର ଜଳ ଏବଂ ସେଥିରେ ଯେଉଁ ଦ୍ରବୀଭୂତ ହୋଇଥାଏ ଧାତବ ଲବଣ ଏଗୁଡ଼ିକର ଶୋଷଣ ହୁଏ ଏବଂ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବପର ହୋଇଥାଏ। ହେଲା, ତାହେଲେ ଏହି ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ, ବଡ଼ ବଡ଼ ଗଛଟିକୁ ପାଣି ଖୁବ୍ ସହଜରେ ପହଞ୍ଚିଯାଏ ବା ଉର୍ଦ୍ଧ୍ୱ ପରିବହନ ହୋଇଥାଏ। ତା ଛଡ଼ା ଉଦ୍ଭିଦ ଶରୀରରେ ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହେବାରୁ ଉଦ୍ଭିଦ ତାପମାତ୍ରା ମଧ୍ୟ ନିୟନ୍ତ୍ରଣ କରିପାରିଥାଏ। ପିଲାମାନେ ବୁଝିଲ? ଏହାପରେ କ'ଣ କହୁଛି ନା, ସ୍ତୋମ ହେଉଛି ଉଦ୍ଭିଦର ଉଚ୍ଛେଦନର ମୁଖ୍ୟ ଅଙ୍ଗ। ତାହେଲେ କିଏ, ତା'ର ନାଁ ହେଉଛି ସ୍ତୋମ। ସେ ସ୍ତୋମ ହେଉଛି ଉଦ୍ଭିଦରେ ଉଚ୍ଛେଦନର ଗୋଟିଏ ମୁଖ୍ୟ ଅଙ୍ଗ। ତାହା ଛଡ଼ା ଆଉ କିଏ କରେ ନା, ତ୍ୱଚାବରଣ ଏବଂ ବାତରନ୍ଧ୍ର ମଧ୍ୟ ଉଦ୍ଭିଦରେ କିଛି ପରିମାଣରେ ଉଚ୍ଛେଦନ କରିଥାନ୍ତି। ତ ଉଦ୍ଭିଦରେ ଉଚ୍ଛେଦନ ମୁଖ୍ୟ ଅଙ୍ଗ କିଏ, ସେ ହେଉଛି ସ୍ତୋମ, ପରୀକ୍ଷାରେ ପଡ଼ିଥାଏ। ଏବଂ ଏହା ଛଡ଼ା ଆଉ ଦୁଇଟି ହେଉଛି, ଗୋଟେ ହେଉଛି ତ୍ୱଚାବରଣ ଆଉ ଗୋଟେ ହେଉଛି ବାତରନ୍ଧ୍ର। ଏହାଦ୍ୱାରା ଉଦ୍ଭିଦରେ କିଛି ପରିମାଣରେ ମଧ୍ୟ ଉଚ୍ଛେଦନ ପ୍ରକ୍ରିୟା ହୋଇଥାଏ। ଉଦ୍ଭିଦର ପତ୍ରର ଅଧିତ୍ୱଚାର ଉପରିଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ଗଠିତ ହୋଇଥାଏ। ତାହେଲେ କ'ଣ କହୁଛି ନା, ଉଦ୍ଭିଦ ପତ୍ରର ଅଧିତ୍ୱଚାର ଉପରିଭାଗରେ ଗୋଟେ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାବରଣ ଗଠିତ ହୋଇଥାଏ। ଉଚ୍ଛେଦନକୁ ଏହା ନିୟନ୍ତ୍ରଣ କରୁଥିଲେ ସୁଦ୍ଧା ଏହା ମାଧ୍ୟମରେ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ବଳକା ଜଳ ନିର୍ଗତ ହୁଏ। ତାହେଲେ କ'ଣ ହେଉଛି ନା, ଏହା ଉଚ୍ଛେଦନକୁ ନିୟନ୍ତ୍ରଣ କରେ କିନ୍ତୁ ଏହା ମାଧ୍ୟମରେ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦରୁ ବଳକା ଜଳ ନିର୍ଗତ ହୋଇଥାଏ। କାଣ୍ଡ ଓ ଫଳରେ ବାତରନ୍ଧ୍ର ଦେଖିବାକୁ ମିଳିଥାଏ। କେଉଁଠି ଦେଖିବାକୁ ମିଳେ, କାଣ୍ଡ ଆଉ ଫଳରେ ବାତରନ୍ଧ୍ର ଦେଖିବାକୁ ମିଳିଥାଏ। ବଡ଼ ବଡ଼ ଗଛର ବକଳରେ ଏହା ଅତି ସୂକ୍ଷ୍ମ ଖୋଲା ଅଂଶ ଭାବେ ମଧ୍ୟ ବଢ଼ି ବାହାରି ଆସିଥାଏ। ଏହା ସାହାଯ୍ୟରେ ଅଳ୍ପ ପରିମାଣରେ ଉଚ୍ଛେଦନ ସଂଘଟିତ ହୋଇଥାଏ। ତାହେଲେ ବହୁତ ହୁଏ ସ୍ତୋମରେ ଆଉ ବହୁତ କମ୍ ହୁଏ ବାତରନ୍ଧ୍ର ଏବଂ ତ୍ୱଚାବରଣରେ। ପିଲାମାନେ ବୁଝିପାରିଲ? ଏ ବାତରନ୍ଧ୍ର କେଉଁଠି ଦେଖିବାକୁ ମିଳେ, କାଣ୍ଡ ଆଉ ଫଳରେ ଦେଖିବାକୁ ମିଳିଥାଏ। ବଡ଼ ବଡ଼ ଗଛର ବକଳରେ ମଧ୍ୟ ଅତି ସୂକ୍ଷ୍ମ ଖୋଲା ଅଂଶ ଭାବରେ ମଧ୍ୟ ଏହା ବାହାରିଥାଏ।
ଏହା ସାହାଯ୍ୟରେ ମଧ୍ୟ କିଛି କାଂଶରେ ଉଚ୍ଛେଦନ ସଂଗଠିତ ହୋଇଥାଏ। ତ ଏହାପରେ ଦେଖିବା ପୋଷକର ପରିବହନ କ'ଣ ବା ଟ୍ରାନ୍ସପୋର୍ଟେସନ ଅଫ୍ ନ୍ୟୁଟ୍ରିଏଣ୍ଟସ୍ କେମିତି ହୋଇଥାଏ। ତ ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଲେଷିତ ଉପାଦାନ ବିଶେଷତଃ ସବୁଜ ପତ୍ରରେ ଆଲୋକଶ୍ଳେଷଣ ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ପଦାର୍ଥ ତାହାର ବିଭିନ୍ନ ଆବଶ୍ୟକ ଅଙ୍ଗକୁ ପରିବାହିତ ହୋଇଥାଏ। ତାହେଲେ କ'ଣ ହେଉଛି ପୋଷକ ବା ନ୍ୟୁଟ୍ରିଏଣ୍ଟ, ଆମେ ଦେଖିଲେ ଜଳ କେମିତି ହୋଇଥାଏ, ଏବେ ନ୍ୟୁଟ୍ରିଏଣ୍ଟ ଦେଖିବା କ'ଣ ନା ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗରେ ସଂଶ୍ଲେଷିତ ଉପାଦାନ ବିଶେଷତ୍ୱ ସବୁଜ ପତ୍ରରେ ଆଲୋକଶ୍ଳେଷଣ ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ପଦାର୍ଥକୁ ବିଭିନ୍ନ ଅଙ୍ଗକୁ ପରିବାହିତ ହୋଇଥାଏ। ତେଣୁ ଆମେ ଜାଣିଛେ ଯେ ଖାଦ୍ୟଟି କେଉଁଠି ପ୍ରସ୍ତୁତ ହେବ, ସବୁଜ ପତ୍ରରେ, ତେଣୁ ଗଛର ପତ୍ରକୁ ରୋଷେଇ ଘର ବୋଲି କୁହାଯାଏ। ତେଣୁ ଏହି ସବୁଜ ପତ୍ରରେ ଯେଉଁ ଆଲୋକଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ଏହା ଗଛ ବା ଉଦ୍ଭିଦର ଶରୀରରେ ବିଭିନ୍ନ ଅଂଶକୁ ଯାଇଥାଏ, ଏହାକୁ ପୋଷକର ସ୍ଥାନାନ୍ତରଣ କୁହାଯାଇଥାଏ। ପିଲାମାନେ ବୁଝିପାରିଲ, ପରୀକ୍ଷାରେ ପଡ଼େ ଏକ ମାର୍କ। ହ୍ୱାଟ୍ ଇଜ୍ ଟ୍ରାନ୍ସଲୋକେସନ୍ ଅଫ୍ ନ୍ୟୁଟ୍ରିଏଣ୍ଟ ବା ଓଡ଼ିଆରେ କହିଲେ ପୋଷକର ସ୍ଥାନାନ୍ତରଣ କ'ଣ। ତାହେଲେ ଏହି ପୋଷକର ସ୍ଥାନାନ୍ତରଣ କ'ଣ ନା ଚୟାପଚୟ ପ୍ରକ୍ରିୟାରେ ଉଦ୍ଭିଦର ବିଭିନ୍ନ ଅଙ୍ଗକୁ ସବୁଜ ପତ୍ରରେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ ଏହା ପରିବାହିତ ହୋଇଥାଏ, ଏହାକୁ ପୋଷକର ସ୍ଥାନାନ୍ତରଣ ବା ଟ୍ରାନ୍ସଲୋକେସନ୍ ଅଫ୍ ନ୍ୟୁଟ୍ରିଏଣ୍ଟସ୍ ବୋଲି କୁହାଯାଇଥାଏ। ଉଦ୍ଭିଦର ସମ୍ଭାଇ ଟିସୁ ଯାହାର ନାଁ ହେଉଛି ଫ୍ଲୋଏମ୍, ତାହେଲେ ଆମେ ପଢ଼ିଲେ ଜାଇଲେମ୍। ଜାଇଲେମ୍ କ'ଣ କରେ, ଜଳ ପରିବହନ କରିଥାଏ। ତାହେଲେ ଖାଦ୍ୟ ପରିବହନ ପାଇଁ କେଉଁ ଟିସୁ ଥାଏ, ସେ ଟିସୁର ନାଁ ହେଉଛି ଫ୍ଲୋଏମ୍। ଫ୍ଲୋଏମ୍ ସାହାଯ୍ୟରେ ଏହି କାର୍ଯ୍ୟଟି ସମ୍ପନ୍ନ ହୋଇଥାଏ। ପିଲାମାନେ ବୁଝିପାରିଲ, ଜଳ ପାଇଁ ଜାଇଲେମ୍, ଜଳରୁ ଜାଇଲେମ୍, ଖାଦ୍ୟଟା ହେବ କ'ଣ ଆମର ଫ୍ଲୋଏମ୍, କନଫ୍ୟୁଜ୍ ହେବ ନାହିଁ। ଆଲୋକଶ୍ଳେଷଣରେ ଉତ୍ପାଦ ଗୁଡ଼ିକ ବ୍ୟତୀତ ଆମିନ ଅମ୍ଳ ପରି ଉପାଦାନର ଏପରି ପରିବହନ ହୋଇଥାଏ। ଆଲୋକଶ୍ଳେଷଣରେ ଆମେ କ'ଣ ଦେଖିଥିଲେ ନା ଶ୍ୱେତସାର ଜାତୀୟ ଖାଦ୍ୟ ହୁଏ, ଏହା ଛଡ଼ା ଆମିନ ଅମ୍ଳ ମଧ୍ୟ ପରିବହନ କରିବାରେ ଏହା ସହାୟକ ହୋଇଥାଏ। ଉଦ୍ଭିଦର ଖାଦ୍ୟ ସଞ୍ଚୟକାରୀ ଅଙ୍ଗ ବିଶେଷତଃ ଭାବରେ ଫଳ, ମୂଳ ଓ ମଞ୍ଜି ସହିତ କାଣ୍ଡ ଓ ମୂଳର ଅଗ୍ରଭାଗ ପରିବର୍ଦ୍ଧନଶୀଳ ଅଙ୍ଗକୁ ପୋଷକର ପରିବହନ କରିଥାଏ। ତାହେଲେ ଏହି ଖାଦ୍ୟଟି କୁଆଡ଼େ କୁଆଡ଼େ ଯାଇବ, ଫଳ ପାଇଁ ଯିବ, ମୂଳକୁ ଯିବ, ମଞ୍ଜିକୁ ଯିବ, ହେଲା, ଏହା ସହିତ କାଣ୍ଡ ଆଉ ମୂଳର ଅଗ୍ରଭାଗକୁ ମଧ୍ୟ ପୋଷକର ପରିବହନ କରିଥାଏ। ଉଦ୍ଭିଦର ଜଳ ପରିବହନ କେବଳ ଊର୍ଦ୍ଧ୍ୱଗାମୀ ହୋଇଥିବା ବେଳେ ଏ ପ୍ରକାର ପରିବହନ ଉଭୟ ଊର୍ଦ୍ଧ୍ୱ, ପାର୍ଶ୍ୱ ଓ ନିମ୍ନମୁଖୀ ହୋଇପାରେ। ତ ଜଳ ପରିବହନଟା କେବଳ କ'ଣ ହେବ ନା ଜଳ ପରିବହନ କେବଳ ହେବ କ'ଣ ନା ସେଇଟା ଗୋଟେ ଟାଇପ୍ର, ଯାହାର ନାମ ହେଉଛି ଊର୍ଦ୍ଧ୍ୱମୁଖୀ। କ'ଣ ହେବ ନା ଜଳ ପରିବହନଟା ଆମର କେବଳ ହେବ ଊର୍ଦ୍ଧ୍ୱମୁଖୀ, କିନ୍ତୁ ଏ ପ୍ରକାର ପରିବହନ, ଯେଉଁ ଏ ପ୍ରକାର ପରିବହନ ଅର୍ଥ ଖାଦ୍ୟ ପରିବହନ, ଏହା ଊର୍ଦ୍ଧ୍ୱ ହୋଇପାରେ, ପାର୍ଶ୍ୱ ହୋଇପାରେ, ନିମ୍ନମୁଖୀ ମଧ୍ୟ ହୋଇପାରେ। ଏହାଫଳରେ ସଂଶ୍ଲେଷିତ ସ୍ଥାନରୁ ବ୍ୟବହାର ହେଉଥିବା ସ୍ଥାନକୁ ପୋଷକ ପରିବାହିତ ହୋଇ ଉଦ୍ଭିଦର ଜୀବନ ପ୍ରକ୍ରିୟା ଚାଲୁ ରଖେ। ତାହେଲେ ଉଦ୍ଭିଦ ଶରୀରରେ ଖାଦ୍ୟ ତିନିଆଡ଼କୁ ଯାଇଥାଏ, ଗୋଟେ ଊର୍ଦ୍ଧ୍ୱ, ପାର୍ଶ୍ୱ, ନିମ୍ନମୁଖୀ। କେବଳ ଜଳ ହୋଇଥାଏ ଊର୍ଦ୍ଧ୍ୱମୁଖୀ, ଆଉ ଖାଦ୍ୟଟା ତିନିଆଡ଼କୁ ଯାଇପାରେ। ତ ଏହିସବୁ ଖାଦ୍ୟ ଗୁଡ଼ିକ ଚାଲି ଯିବା ଦ୍ୱାରା ଉଦ୍ଭିଦଟି ବଞ୍ଚି ରହେ। ସଂଶ୍ଲେଷଣ ହେଉଥିବା ସ୍ଥାନକୁ ପୋଷକର ଉତ୍ସ ଏବଂ ବ୍ୟବହୃତ ହେଉଥିବା ସ୍ଥାନକୁ ଜମାଭୁକ୍ତ ଅଂଶ ବୋଲି କୁହାଯାଇଥାଏ। ତାହେଲେ ସଂଶ୍ଲେଷଣ ଯେଉଁଠି ହେଉଛି ତାକୁ କୁହାଯାଏ ପୋଷକର ଉତ୍ସ, ଆଉ ଯେଉଁ ଜାଗାରେ ଯାଇ ବ୍ୟବହୃତ ହୋଇଥାଏ ସେଇଠି ତାକୁ କୁହାଯାଏ ଜମାଭୁକ୍ତ ଅଂଶ ବୋଲି କୁହାଯାଇଥାଏ। ପିଲାମାନେ ବୁଝିପାରିଲେ ଭଲସେ? ତ ଆଜି ପାଇଁ ଏଇଠି କ୍ଲାସ୍ଟି ରହୁଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ, ପରିବହନର ପ୍ରକାରଭେଦ ଓ ବିବିଧ ତତ୍ତ୍ୱ ବିଷୟରେ ଆଲୋଚନା କରିବା। ତ ଏଇ ବିଷୟଟି ଇମ୍ପୋର୍ଟାଣ୍ଟ, ବୁଝିବା ଜିନିଷ କିଛି ଅଛି। ତ ପିଲାମାନେ ଭିଡ଼ିଓଟିକୁ ଭଲସେ ଦେଖ, ତାପରେ ଘରେ ପଢ଼, ଆମର ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ ହୋଇଛି ଏହାକୁ ବି ଦେଖିବ। ଯଦି ଭଲ ଲାଗୁଛି ଲାଇକ୍ କର, ସେୟାର୍ କର ସାଙ୍ଗସାଥିମାନଙ୍କୁ। ରହିଲି, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା। ନମସ୍କାର।